ଭିଡ଼ିଓରେ ଦେଖିଥିବେ ଯାତ୍ରା ଷ୍ଟାର୍ଟ ହେବାକୁ ଯାଇକି ଯାତ୍ରା ପଡ଼ିଆରେ ପହଞ୍ଚିଲା ପରେ ଶୁଣିବାକୁ ପାଇଲି ଯେ ଆଗ ଗାଁରେ କ'ଣ ଝଗଡ଼ା ହେଇଛି। ସେଠୁ ଯାଇ ଭାଇଙ୍କ ପାଖରେ ଚାଟ୍ ଖାଇସାରିବା ପରେ ଫାଇନାଲି ଘରକୁ ଯାଇଥିଲୁ। ଯେହେତୁ ଆଜି ହେଉଛି ରଜ ତୃତୀୟ ଦିନ, ଏଇ ବାବୁଙ୍କର ନିଦ ଭାଙ୍ଗିବା ଆଗରୁ ଆମେ ଉଠି ତାଙ୍କୁ ଅପେକ୍ଷା କରି ବସିଥିଲୁ। କାଲି ରାତିରେ ଯାତ୍ରା ହେଲାନି, ତଥାପି ସେ 9:30 ଉଠୁଛନ୍ତି, କିନ୍ତୁ ଯାତ୍ରା ହେଇଥିଲେ କେତେବେଳକୁ ଉଠିଥାନ୍ତେ ସେଇଟା ସିଏ ନିଜେ ହିଁ ଜାଣିଛନ୍ତି। ଖରାକୁ ଆଖି ଆଗରେ ଦେଖି ଯାଇ ପହଞ୍ଚି ଯାଇଥିଲୁ NH ପାଖରେ ଥିବା ଗୋଟେ ସୁନ୍ଦରିଆ ସୁଇମିଂ ପୁଲ୍ ପାଖରେ, ଏବଂ ସେଠି କିଛି ସମୟ ଗାଧୁଆ ପାଧୁଆ ସାରିଲା ପରେ ଆଉ ବେଶୀ ସମୟ ବିଳମ୍ବ ନ କରି ସେଠୁ ଆସିକି ଘରେ ପହଞ୍ଚି ଖାଇସାରି ସିଧା ଯାଇଥିଲୁ ସୋମୁହର ଘରେ ଠିକ୍ କ୍ରିକେଟ ଖେଳିବା ପାଇଁ। ଏବଂ ବାଲି ଜାଗାରେ ଖେଳିଲୁ ଯେ ସେଠି ଭଲ ରହିଲାନି ଖେଳ, ସେଥିପାଇଁ ଆସି ଯାଇଥିଲୁ ରୋଡ ଉପରକୁ। ଏବଂ ପଛକୁ 3ଟା ବଲ ଗଲେ ଆଉଟ, ହେଲେ ରଘୁ ଗୋଟେ ବଲ ହଜିଲା ପରେ ଆଉ ଗୋଟେ ଫଟା ବଲ ମିଳିଯାଇଥିଲା, ସେଥିରେ କିଛି ସମୟ ଖେଳିଲୁ। କିନ୍ତୁ ରଘୁକୁ ଯେତେ ବି ବଲ୍ ପକେଇଲି ସବୁ ବଲ୍ ଟଚ୍ କରୁଥିଲା, କିନ୍ତୁ ଲାଷ୍ଟରେ ଗୋଟେ ବଲ୍ ସେ ମିସ୍ କଲା ପରେ ମୋ ଟାଇମ୍ ଆସି ଯାଇଥିଲା ଖେଳିବା ପାଇଁ। କିନ୍ତୁ ମୁଁ ଯେମିତି ଖେଳିବାର ଦେଖାଯିବନି ଆପଣମାନଙ୍କୁ, ସେଥିପାଇଁ ଆମର ସୋମୁ କ୍ୟାମେରା ଆଗରେ ବାଡ଼ିକି ନଙ୍ଗର କହୁଥିଲା। କିନ୍ତୁ ମୁଁ ଗୋଟେ ଖତରନାକ ସଟ୍ ମାରିଲା ପରେ ଆଉ ଗୋଟେ ବଲ୍ ପଛକୁ ଯାଇଥିଲା ହାରି। କିନ୍ତୁ ଏପଟେ ଆମର କ୍ୟାମେରାମ୍ୟାନ୍ ଭ୍ୟୁ ନେବା ପାଇଁ ଆପଣମାନଙ୍କ ଆଗରେ କିନ୍ତୁ ଏଇଭଳିଆ ଟିକେ କ୍ୟାମେରା କରିଥିଲେ, କିନ୍ତୁ ଆମର ସୋମୁକୁ ଦେଇଥିଲି ଲାଷ୍ଟ ବଲ୍ ଆମର ଦେଖାଇବା ପାଇଁ। କିନ୍ତୁ ପଛକୁ ଯାଇଥିଲା ହାରି ମୋର ବଲ୍ଟା। ଏବଂ ସେଠୁ ଆମର ଆଇରନ୍ ମ୍ୟାନ୍ ବା ସୁପରମ୍ୟାନ୍ ଆସି ପହଞ୍ଚିଲା ପରେ ମୋ ପାଖରେ ଆମର ଅପାଙ୍କୁ ଦେଖିବାକୁ ମିଳିଲା ପାଚିଲା ପଣସର ଖୋସା କାଢ଼ିକି ରଖିଦେଇଥିଲେ ଗୋଟେ ଥାଳିରେ। ଏବଂ ସେଠୁ ଆମେ ଯାଇକି ଲୁଣ ଟିକେ ବାଡ଼େଇ ଦେଇକି ତାକୁ ଖାଇବାକୁ ଲାଗିଲୁ। ଏବଂ ପଣସଟା ବହୁତ ମିଠା ହେଇଥିଲା। ଆପଣମାନେ କେବେ ଖାଇଛନ୍ତି ନା ନାହିଁ ନିଶ୍ଚୟ କମେଣ୍ଟରେ କହିବେ। ଏବଂ ଏତେ ସାରା ପଣସ ହେଇଯାଇଛି ଯେ ଆମେ କାଲି ଯିବାର ଅଛି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଚଢ଼ି ଯାଇଥିଲି ଗଛ ଉପରେ ଏବଂ ଯେତିକ ବଡ଼ ବଡ଼ ପଣସ ହେଇଛି ତାକୁ ତୋଳିବାକୁ ଲାଗିଥିଲି। ଗୋଟେ କରିକି ପଣସ ତଳକୁ ଦେଲା ପରେ ଆମର ପବନ ଦେବତା ସହି ନ ପାରିକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଥିଲା ଆମ ପାଖରେ। ଏତେ ଜୋର ପବନ କଲେ ଯେ ବାଧ୍ୟ ହୋଇ ତଳକୁ ଓହ୍ଲାଇବାକୁ ପଡ଼ିଲା। ଏବଂ ମାତ୍ର 7ଟା ପଣସ ତୋଳିଥିଲି। ସେଠୁ ଏଇଭଳିଆ କିଛି ନୂଆ ଷ୍ଟାଇଲ୍ କଲୁ। ସେଠୁ ଆସିକି ପହଞ୍ଚି ଯାଇଥିଲୁ କ୍ରିକେଟ ଟିକେ ଖେଳିବା ପାଇଁ। ଯେ ଏମିତି ସନ୍ଧ୍ୟା ହେଇଗଲା ସେଠୁ ଯାଇକି ପହଞ୍ଚି ଯାଇଥିଲୁ ଲଙ୍କା ଚପ୍ ଖାଇବା ପାଇଁ। ଲଙ୍କା ଚପ୍ ଖାଇସାରିବା ପରେ ଘରେ ଆସି ପହଞ୍ଚି ଯାଇଥିଲୁ ଭାତ ଖାଇବା ପାଇଁ। ତା ସହିତ ତରକାରୀଟା କ'ଣ ହେଇଥିଲା ରଘୁ ଦେଖାଇ ଦେଉଛି ଆପଣମାନଙ୍କୁ, ନିଶ୍ଚୟ ଗୋଟେ ଛୋଟ କମେଣ୍ଟରେ କହିଦେବେ। ଯଦି ରଜର ପ୍ରଥମ ଦିନ ଦ୍ୱିତୀୟ ଦିନ ଭିଡ଼ିଓ ଦେଖିସାରି ତୃତୀୟ ଦିନର ଭିଡ଼ିଓକୁ ଶେଷ ଯାଏଁ ଦେଖିଲ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।